ମୋ ହାତରେ ଏଇ ଯେଉଁ ପତ୍ରିକାଟି ଅଛି, ଆପଣ ଦେଖିପାରୁଥିବେ, ସୃଜନର ପୃଥକ ବାସ୍ନା ବନଫୁଲ, ଏ ଶାରଦୀୟ ବିଶେଷାଙ୍କ 2025। ଆପଣ ଦେଖନ୍ତୁ ପତ୍ରିକାଟି ଦେଖିବା ପାଇଁ କେମିତି, କେତେ ବଢ଼ିଆ ସୁନ୍ଦର। ଏହାର ଗେଟଅପ୍ଟା ଏତେ ବଢ଼ିଆ ହେଇଛି, ମୋତେ ବଢ଼ିଆ ଲାଗୁଛି। ମୋ ମତରେ ପତ୍ରିକା ଗୁଡ଼ାକ ଏଇଭଳିଆ ହେବା କଥା। ଏଇ ସାଇଜର ହେଲେ ଏ କ'ଣ କି ଆପଣଙ୍କ ଥାକରେ କି ଆଲମେରାରେ ଗୋଟେ ସଂଗ୍ରହ କରିକି ରଖି ହେବ ପତ୍ରିକା, ଭଲ ଭଲ ପତ୍ରିକା ଗୁଡ଼ାକୁ। ଇଏ ବି ଗୋଟେ ବହୁତ ଭଲ ପତ୍ରିକା, ଏଟାକୁ ତ ମୁଁ ରଖିବି ନିଶ୍ଚୟ। ଆପଣ ଏଠି ଦେଖନ୍ତୁ ଏହାର ଯେଉଁ ପୃଷ୍ଠା ବିନ୍ୟାସ, ଏତେ ଆପଣ ନିଜେ ଦେଖନ୍ତୁ କେତେ କ୍ଲାରିଟି, କେତେ ସୁନ୍ଦର ଯତ୍ନର ସହିତ ସେ କରିଛନ୍ତି। ବହିଟାକୁ ହାତରେ ଧରିକି ପଢ଼ିବା ପାଇଁ ଇଚ୍ଛା ହେବ। ଏ ଗୋଟେ ପତ୍ରିକା ନୁହେଁ, ଏ ଗୋଟେ ମାନେ କ୍ଲାସିକ୍ ବହି ଭଳିଆ ଯେମିତି ଲାଗୁଛି ଏହାର ଗେଟ୍। ଏଇଟା ଗୋଟେ ଆକର୍ଷଣ ହେଲେ ତ ଆପଣ ପଢ଼ିବେ। ତାପରେ ଆପଣ ପତ୍ରିକା ଦେଖନ୍ତୁ, ପତ୍ରିକାଟି କୌଣସି ୟାର ସମ୍ପାଦକ ହେଉଛନ୍ତି ରତ୍ନାକର ନାୟକ, ଆଉ ଆମର ସହଯୋଗୀ ସମ୍ପାଦକ ପବିତ୍ର ବ୍ରହ୍ମପୁତ୍ର ନାୟକ, ଯାହାକୁ ଆପଣ ସମସ୍ତେ ଜାଣିଛନ୍ତି, ଆଉ କଳା ସମ୍ପାଦକ ରହିଛନ୍ତି ବିଜୟ କୁମାର ପ୍ରଧାନ। ଆପଣ ଦେଖନ୍ତୁ, ପତ୍ରିକା ବହି ଭଳି ସଂକଳନ ଗୁଡ଼ିକ ସବୁ ଉତ୍ସର୍ଗ କରାଯାଏ, କିନ୍ତୁ ପତ୍ରିକାଟିକୁ ଉତ୍ସର୍ଗ କରାହେଇଛି କେତେ ଯତ୍ନର ସହିତ। କ'ଣ ମେଘ ମେଘ ଶରତ ସକାଳର ମେଘ ବୁନ୍ଦାକୁ ନିବେଦିତ ଏଇ ସଂଖ୍ୟାର ବନଫୁଲ, କେତେ ଭଲ ଲାଗୁଛି। ତାପରେ ଆପଣ ଯେଉଁ ସମ୍ପାଦକୀୟ ଦେଖିବେ, ସମ୍ପାଦକୀୟ ସିଏ ଭାଷାର ଯେଉଁ ପ୍ରୟୋଗ ବା ବ୍ୟବହାରକୁ ନେଇକି, ଯେଉଁଟାକି ନିହାତି ଦରକାର, ଗୋଟେ ଉପାଦେୟ ସମ୍ପାଦକ ସମ୍ପାଦନା ସମ୍ପାଦକୀୟ। ସେ ଯେଉଁ ଭାଷା ବ୍ୟବହାର ହଉନି ଆମର, ଆମେ ଅସ୍ମିତା ଅସ୍ମିତା କହୁଛନ୍ତି, କାଗଜପତ୍ରର କହୁଛନ୍ତି, ସରକାର ସବୁବେଳେ ସ୍ଲୋଗାନ ଦେଉଛନ୍ତି, ଆଡଭର୍ଟାଇଜମେଣ୍ଟ ବାହାରୁଛି, କିନ୍ତୁ ବ୍ୟବହାର ହଉନି। ଆମେ ପତ୍ର ପତ୍ରିକା କିଣୁନାହାନ୍ତି। ଆମର ଭାଷା ଭିତ୍ତିକ ଭାଷା କୁଆଡ଼େ ଯିବାର ନାହିଁ, କିନ୍ତୁ ଭାଷାକୁ ଆମେ ବ୍ୟବହାର କରୁନୁ, ଓଡ଼ିଆକୁ ଆମେ ସେମିତି ପ୍ରାଧାନ୍ୟ ଦଉନୁ, ପତ୍ର ପତ୍ରିକା କିଣା ହଉନି। ଏବଂ ସେଇ କଥାକୁ, ସେଇ କ୍ଷୋଭଟାକୁ ଏଠି ପ୍ରକାଶ କରୁଛନ୍ତି, ଯାହାର କି ଉପାଦେୟତା ଅଛି। ଏବଂ ଶେଷରେ ସେ ଲେଖିଛନ୍ତି, ଶେଷ ବାକ୍ୟଟି ଦେଖନ୍ତୁ, ବନଫୁଲ ଆମ ସମସ୍ତଙ୍କର ମନ ଫୁଲ ହେଇ ରହୁ। ସତରେ ମନ ଫୁଲ ହେଲା ଭଳିଆ ହେଉଛି ପତ୍ରିକାଟିଏ। ମୋତେ ସବୁଠାରୁ ବଢ଼ିଆ ଲାଗିଲା। ମୁଁ ତ ପଢ଼ି ନାହିଁ ସବୁ, ଏମିତି ଆଖି ପକେଇଛି, ପଢ଼ିବି ଏକୁ ଗୋଟି ଗୋଟି କରିକି। ବିଜୟଲକ୍ଷ୍ମୀ ଦାସ ଆଧୁନିକ କବିତାରେ, ଆଧୁନିକ ଓଡ଼ିଆ କବିତାରେ ବିସ୍ଥାପନ ସମସ୍ୟାର ରୂପାୟନ, ଦେଖନ୍ତୁ ଏହାର କେତେ ଉପାଦେୟତା ଅଛି, ସେ ସୁନ୍ଦର ଭାବରେ ସେ ଲେଖିଛନ୍ତି। ତାପରେ ଆଉ ଏକକୁ ଆର ଏକ ବଳି ପ୍ରବନ୍ଧ ଗୁଡ଼ାକ ଭଲ ଲାଗୁଛି ବହୁତ। ଲୋକଗୀତରେ ଲୋକ ସଂସ୍କୃତି, ସେ ଶରତ ଚନ୍ଦ୍ର ମହାପାତ୍ର 6 ମାଣ 8 ଗୁଣ୍ଠୁ ତାର କର୍ମବାଦର କେମିତି ପ୍ରତୀକ, ତାକୁ ସେ ଲେଖିଛନ୍ତି। ସୁନ୍ଦର ସୁନ୍ଦର ପ୍ରବନ୍ଧ ଗୁଡ଼ିକ ବହୁତ ମୋତେ ତ ମନକୁ ଛୁଇଁଗଲା। ତାରୁଣ୍ୟର ଚେତନାରେ କବିତା, ଏକବିଂଶ ଶତାବ୍ଦୀର କବିତା ଭାବ ଓ ଭାଷା, ପ୍ରଫେସର ମଣୀନ୍ଦ୍ର କୁମାର ମେହେର ସିଏ ଲେଖିଛନ୍ତି। ଏବଂ ସୁଷମା ପରିଜା ଯୋଉ ଦଶ ମହାବିଦ୍ୟା, ଦଶ ମହାବିଦ୍ୟା ଆମର ଯୋଉ ଅଛନ୍ତି, ଏଇ ବିଷୟରେ ଆମର ସାଧାରଣ ଲୋକ ଗୁଡ଼ା, ଜ୍ୟୋତିଷ ଯିଏ ସବୁ କହୁଛନ୍ତି ଟିଭିରେ କି ଜ୍ୟୋତିଷ ବିଦ୍ୟା କରୁଛନ୍ତି, ସେମାନେ ଜାଣୁଛନ୍ତି କିଛି, କିନ୍ତୁ ଏଇଟା ଅବତାରଙ୍କ ସହିତ କେମିତି ସମ୍ପର୍କ ଅଛି, ଯୋଉଟାକି ଆମେ ଜାଣିବା କଥା। ଆମେ ହିନ୍ଦୁ ସନାତନୀ କି ଓଡ଼ିଆ ହିସାବରେ ଆମେ ଜାଣିବା କଥା କେମିତି କାଳୀ, ତାରା, ଭୁବନେଶ୍ୱରୀ, ଭୈରବୀ, ଛିନ୍ନବସ୍ତା, ଧୂମାବତୀ, ବଗଳାବତୀ, କଳାତ୍ମିକତା, ଏଇ ଭୁବନେଶ୍ୱରୀ, ଆମେ ଏଇ ସବୁ ଯୋଉ ଅଛି, ଯୋଉଟାକି ଆମର ଦେବୀ ପୂଜା ସହିତ ଇଏ ହେଉଛି ସଂଶ୍ଳିଷ୍ଟ, ଇଏ ସବୁ ସମ୍ପର୍କ ରହିଛି, ତାକୁ ଆମେ ଜାଣୁନାହାନ୍ତି। ସେ ଦଶ ମହାବିଦ୍ୟାକୁ ସେ ସଂକ୍ଷେପରେ ଲେଖିଛନ୍ତି, ଯୋଉଟାକି ମୁଁ ଗୋଟେ ଦେବୀ ବିଶେଷାଙ୍କ ହେଇଥିଲା 2023ରେ ଭିଜାମାଟିର, ମୁଁ ସେଇଠି ସେଇ ଯାହା ଦେବୀ ସର୍ବଭୂତେଷୁ ତା ଭିତରେ ସେଇ 10 ବିଦ୍ୟାକୁ ଦେଇଥିଲି। ଏଠି ସିଏ ପୁଙ୍ଖାନୁପୁଙ୍ଖ କୋଟି କୋଟି କରି ଦେଇଛନ୍ତି, ମୁଁ କିଛି ସମ୍ୟକ ଧାରଣା ଦେଇଥିଲି। ଆଉ ସବୁଠାରୁ ମୋତେ ବେଶୀ ଆକର୍ଷଣ କଲା, ମୁଁ ପଢ଼ି ନାହିଁ ସେଟା, ପଢ଼ିବି ତ ନିଶ୍ଚୟ, ପାଗଳ ବୋଲି ଯୋଉ ପ୍ରଥମେ ଗପ ଦିଆହେଇଛି, କାଳଜୟୀ କାହାଣୀ, ତାର ସ୍ରଷ୍ଟା ହେଉଛନ୍ତି ବ୍ରହ୍ମାନନ୍ଦ ପଣ୍ଡା। ମୁଁ ତ ତାଙ୍କ ଫଟୋ ଦେଖିକି ଜାଣୁଛି, ଏଇ ବ୍ରହ୍ମାନନ୍ଦ ପଣ୍ଡା ଯିଏ ସତ୍ୟସାଇ ସଂଗଠନର ରାଜ୍ୟ ସଭାପତି ଯିଏ ଥିଲେ, ସିଏ ଜୀବିତ ଥିଲା ଯାଏ, ବର୍ତ୍ତମାନ ଅବର୍ତ୍ତମାନ, ତାକୁ ଆମେ ସବୁ ଅଜା ଅଜା ଡାକୁଥିଲୁ। ସିଏ ସବୁ ସତ୍ୟମ ଶିବମ ସୁନ୍ଦରମ ଯେଉଁ ସତ୍ୟସାଇ ବାବାଙ୍କର, ତାଙ୍କର ଯେଉଁ ଏନ୍ କସ୍ତୁରୀ ଲେଖିଛନ୍ତି, ତାଙ୍କର କାହାଣୀକି ସେ ସବୁ ପ୍ରଥମ ଭାଗ, ଦ୍ୱିତୀୟ ଭାଗ ସେ ହିଁ କରିଛନ୍ତି। ସେ ବହୁତ ଲେଖିଛନ୍ତି। ଆଉ ସିଏ ଜଣେ ମାନେ ଆଧ୍ୟାତ୍ମିକବାଦୀ ଲୋକ ଏବଂ ବହୁତ ଭଲ ଲୋକ। ପ୍ରଥମେ ରାଜନୀତିରେ ଥିଲେ, ତାପରେ ଇନ୍ଦିରା ଗାନ୍ଧୀ ତାଙ୍କୁ ଡାକିଥିଲେ, ସେ ଆଉ ରାଜନୀତି କଲେନି। ମୁଁ ତ ଏଇ ଫଟୋରୁ ମୁଁ ଜାଣୁଛି ଯେ ଇଏ ହେଉଛନ୍ତି ସେଇ ବ୍ରହ୍ମାନନ୍ଦ ପଣ୍ଡା। ତେଣୁ ସେଇଥିପାଇଁ ଏ ବହିଟା ଆହୁରି ମୋର ପ୍ରିୟ ହେଇଯାଉଛି। ଏ ବହିଟା ମୁଁ ସଂଗ୍ରହ କରି ରଖିବି। ଏ ସଂଗ୍ରହ କରିକି ରଖିଲା ଭଳି ବହିଟିଏ। ଏବଂ ଏ ବହିଟି, ପତ୍ରିକା ଗୁଡ଼ାକ ଏଇଭଳି ହବା ଉଚିତ। ଇଏ ହେଲେ ଆପଣ ଥାକର ତାକୁ ରଖିପାରିବେ। ସେ ଯୋଉ ବଡ଼ ବଡ଼ ପତ୍ରିକା ବହୁତ ମୋଟା ମୋଟା କରୁଛନ୍ତି, ଇଏ ମାନେ ବେଶୀ ମୋଟା ନୁହେଁ କି କମ ମୋଟା ନୁହେଁ, ଏକଦମ ବହି ଭଳି। ମୋତେ ବହୁତ ଭଲ ଲାଗିଲା। ତେଣୁ ମୁଁ ଧନ୍ୟବାଦ କ'ଣ, କୃତଜ୍ଞତା ଜ୍ଞାପନ କରୁଛି ଯେ ଏଇଭଳିଆ ଗୋଟେ ବହି ଆମକୁ ଉପହାର ଦେଇଥିବାରୁ। ପ୍ରଚ୍ଛଦ ପୃଷ୍ଠା ବିନ୍ୟାସ କରିଛନ୍ତି ଆମ ପବିତ୍ର ଭାଇ ଅନୁଜ, ଅନୁଜ ପ୍ରତିମ ପବିତ୍ର ବ୍ରହ୍ମପୁତ୍ର ନାୟକ। ଏବଂ ଏଇ ବହିଟା ପ୍ରକାଶନ ଯୋଉ ହେଇଛି ବନଫୁଲ ପ୍ରକାଶନୀ, ତାଙ୍କର ଗୋଟେ ଏଇ ବନଫୁଲ ପ୍ରକାଶନୀ ଅଛି, ସେଇଥିପାଇଁ ବହୁତ ଶ୍ରଦ୍ଧାର ସହିତ, ଯତ୍ନର ସହିତ କରିଛନ୍ତି। ଆପଣମାନେ ଏଇ ପତ୍ରିକାକୁ ନିଶ୍ଚୟ ଖଣ୍ଡେ ଖଣ୍ଡେ କିଣନ୍ତୁ, ଆଉ କିଣିଲେ ଆପଣଙ୍କର ପଇସାର ମୂଲ୍ୟ ନିଶ୍ଚୟ ଫେରସ୍ତ ପାଇବେ। ଏଇ ମାନେ 100% ବିଶ୍ୱାସ ମୋର ଅଛି, ଦୃଢ଼ତାର ସହିତ ମୁଁ କହୁଛି, ମୋତେ ବହୁତ ଭଲ ଲାଗୁଛି।